ବୃହତ୍ ପାନୀୟ ଜଳ ପ୍ରକଳ୍ପ ଲୋକାର୍ପଣ ସମାରୋହ, ଗ୍ରାମ୍ୟ ଉନ୍ନୟନ ଓ ପଞ୍ଚାୟତରାଜ ବିଭାଗର ବିଭିନ୍ନ ପ୍ରକଳ୍ପର ଶୁଭ ଉଦ୍ଘାଟନ ଓ ଶିଳାନ୍ୟାସ ହୋଇଛି। ବହୁ ପ୍ରତୀକ୍ଷିତ ମେଗା ପାନୀୟ ଜଳ ପ୍ରକଳ୍ପ ଉଦ୍ଘାଟନ ପାନୀୟ ଜଳ ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ଏକ ଗୌରବମୟ ପଦକ୍ଷେପ। ଶ୍ରୀଯୁକ୍ତ ରବି ନାରାୟଣ ନାୟକ, ମାନ୍ୟବର ମନ୍ତ୍ରୀ, ଗ୍ରାମ୍ୟ ଉନ୍ନୟନ, ପଞ୍ଚାୟତରାଜ ଓ ପାନୀୟ ଜଳ ଯୋଗାଣ, ରାଜ୍ୟ ସରକାରଙ୍କର ସ୍ୱତନ୍ତ୍ର ତତ୍ତ୍ୱାବଧାନରେ ମାହାଙ୍ଗାବାସୀଙ୍କର ଘରେ ଘରେ ଜଳ ଯୋଗାଣ କାର୍ଯ୍ୟ ସଫଳତାର ସହିତ ସମ୍ପୂର୍ଣ୍ଣ ହୋଇଛି। ମାହାଙ୍ଗା, ନିଶ୍ଚିନ୍ତ କୋଇଲି ବ୍ଲକର 44ଟି ଗ୍ରାମ ପଞ୍ଚାୟତର 211ଟି ଗ୍ରାମର ପାଖାପାଖି 50,000 ପରିବାରକୁ ପାଇପ୍ ଯୋଗେ ପାନୀୟ ଜଳ ଯୋଗାଇ ପାରିଛି। ଆଜି ବିଭିନ୍ନ ବିଭାଗର ପାଖାପାଖି 300 କୋଟି ଟଙ୍କା ବ୍ୟୟରେ ନିର୍ମିତ ଭିନ୍ନ ଭିନ୍ନ ପ୍ରକଳ୍ପକୁ ଉଦ୍ଘାଟନ କରାଯାଉଛି। ମାହାଙ୍ଗା ଓ ନିଶ୍ଚିନ୍ତ କୋଇଲି ବ୍ଲକରେ ଛଅଟି ସେତୁ ଗୋବରୀ, ମଇଜୋରା, ବିରୂପା ଓ ଲୁଣା ନଦୀ ଉପରେ ନିର୍ମାଣ କାର୍ଯ୍ୟ କରାଯିବାର ପ୍ରକ୍ରିୟା ଚାଲୁଛି। ଏହା ବ୍ୟତୀତ ଆଗାମୀ ଦିନରେ ଆବଶ୍ୟକ ଥିବା ଅନେକ ରାସ୍ତା, ସେତୁ ଓ ସାମାଜିକ ଭବନ ସହିତ ଅନ୍ୟାନ୍ୟ ଢାଞ୍ଚାଗତ ଉନ୍ନୟନ କାର୍ଯ୍ୟ କରାଯିବାକୁ ଲକ୍ଷ୍ୟ ରଖାଯାଇଛି। ପଞ୍ଚାୟତରାଜ ବିଭାଗ ତରଫରୁ ମାହାଙ୍ଗା ନିର୍ବାଚନ ମଣ୍ଡଳୀକୁ ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନାରେ 22 କୋଟି 50 ଲକ୍ଷ ଟଙ୍କା ପ୍ରଦାନ କରାଯାଇ ବିଭିନ୍ନ ପ୍ରକଳ୍ପର କାର୍ଯ୍ୟ ଯୋଗାଇ ଚାଲିଛି। ଦୁଇଟି ବ୍ଲକରେ 1500ରୁ ଉର୍ଦ୍ଧ୍ୱ ଅନ୍ତ୍ୟୋଦୟ ଆବାସ ଗୃହ ବଣ୍ଟନ କରାଯାଇଛି ବୋଲି ବିଧାୟକ ନିଜ ଭାଷଣ ମାଧ୍ୟମରେ କହିଥିଲେ। ବିଧାୟକ ସମସ୍ତ ଜନସାଧାରଣଙ୍କୁ ଆହ୍ୱାନ କରି କହିଛନ୍ତି, ସମସ୍ତେ ମିଶି ଆମ ଅଞ୍ଚଳକୁ ଆହୁରି ଆଗକୁ ନେବାରେ ସହଭାଗୀ ହେବା ଏବଂ ବୈଷ୍ଣବ ପାଣିଙ୍କ ଜନ୍ମମାଟି ଏକ ବିକଶିତ ନିର୍ବାଚନ ମଣ୍ଡଳୀ ଗଠନର ସ୍ୱପ୍ନ ଦେଖିବା। ଆଜି ଆମ ଅଞ୍ଚଳ ପାଇଁ ଏକ ଐତିହାସିକ ମୁହୂର୍ତ୍ତ। ଗଣକବି ବୈଷ୍ଣବ ପାଣିଙ୍କ ମାଟିରେ ଗ୍ରାମ ଉନ୍ନୟନ ପଞ୍ଚାୟତରାଜ ବିଭାଗ ତରଫରୁ 291 କୋଟି ଟଙ୍କାର ଉଦ୍ଘାଟନ ଏବଂ 142 କୋଟି ଟଙ୍କାର ଉର୍ଦ୍ଧ୍ୱ ମୂଲ୍ୟର ପ୍ରକଳ୍ପ ଶୁଭ ଶିଳାନ୍ୟାସ ମାନ୍ୟବର ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ ମହାଶୟ କରିଲେ। ଏଥିରେ ଦେଶର ପ୍ରଧାନ ମୁଁ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି। ଏଥିପାଇଁ ମାହାଙ୍ଗାର ଜନସାଧାରଣଙ୍କ ପାଇଁ ଆଜି କୋଟି କୋଟି ଟଙ୍କାର ପ୍ରକଳ୍ପ ଦଉଛନ୍ତି ଏବଂ ସବୁଠୁ ଐତିହାସିକ ମୁହୂର୍ତ୍ତ, ଦେଶର ପ୍ରଧାନମନ୍ତ୍ରୀ କହିଥିବା ଜଲ ଜୀବନ ମିଶନ ଦ୍ୱାରା ଆଜି ମାହାଙ୍ଗା ନିର୍ବାଚନ ମଣ୍ଡଳୀର 44ଟି ପଞ୍ଚାୟତ, 211 ଗାଁ, 50,000 ଉର୍ଦ୍ଧ୍ୱ ଘରକୁ ପାନୀୟ ଜଳ ଯୋଗାଣ ପ୍ରକଳ୍ପର ଏବଂ ସଫଳ ହେଇଯାଇଛି। ପାଖାପାଖି ସମସ୍ତ ପରିବାରକୁ ଆଜି ପାଣି ପହଞ୍ଚିବାର ବ୍ୟବସ୍ଥା ମଧ୍ୟ ସରକାର କରିଛନ୍ତି। ଆଜି ପାଖାପାଖି ନୂଆ ଉଦ୍ଘାଟନ ହେଇଛି ପାଞ୍ଚଟି ପ୍ରକଳ୍ପ ଏବଂ 16-17ଟି ପ୍ରକଳ୍ପ ମଧ୍ୟ ଶୁଭ ଦିଆଯାଇଛି। କେତେ ଲୋକ ଘରକୁ ପାଣି? 50,000 ଲୋକଙ୍କ ଘରକୁ ପାଣି ଯିବାର ବ୍ୟବସ୍ଥା କରାଯାଇଅଛି। 44ଟି ପଞ୍ଚାୟତ, 211 ଗାଁ, 50,000 ଉର୍ଦ୍ଧ୍ୱ ଜନସାଧାରଣଙ୍କ ପାଖକୁ ପାଣି ଯିବାର ବ୍ୟବସ୍ଥା କରାଯାଉଛି। ନାଇଁ ନାଇଁ, ବିଜେଡି କଣ ବିରୋଧ କରୁଛି ମୁଁ ଜାଣିନି। ମୁଁ ଆଜି ଗୋଟିଏ ଜିନିଷ ସ୍ପଷ୍ଟ ଯେ ବିଜୁ ଜନତା ଦଳ ମାନିଲା ଯେ 24 ବର୍ଷ ସରକାରରେ ମାହାଙ୍ଗା ଲୋକ ପାଣି ପାଇନାହାନ୍ତି। 2024 ଜୁନ ମାସ ଭିତରେ ସେ ପାଣି ଦେଇନାହାନ୍ତି ବୋଲି ଆଜି ସ୍ୱୀକାର କଲେ। ଏ ପ୍ରକଳ୍ପ 2020 ସେପ୍ଟେମ୍ବର ମାସରେ ଏଗ୍ରିମେଣ୍ଟ ହେଇଥିଲା। ବ୍ୟୁରୋ ରିପୋର୍ଟ, ସତେଜ ଓଡ଼ିଶା।